ଚାନ୍ଦିପୁର ବୁଲି ଆସିଥିବା ପର୍ଯ୍ୟଟକଙ୍କୁ ଅସାମାଜିକ ଯୁବକ ଚା ଫିଙ୍ଗିବା ଘଟଣା ଏହାକୁ ନେଇ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଅସାମାଜିକ ଯୁବକ ଶଙ୍ଖପଦ୍ଧ ଭାବେ ପୀର୍ବା ଛକରେ ବାଇକ୍ ଅଟକାଇ ଭୁଜାଲିରେ ଆକ୍ରମଣ କରିଥିଲେ ଏଥିରେ ଜଣଙ୍କର ପିଠିରେ ଗଭୀର ଆଘାତ ଲାଗିଥିବା ବେଳେ ଅନ୍ୟ ପାଖାପାଖି ତିନି ଜଣ ସାମାନ୍ୟ ଆହତ ହୋଇଥିଲେ ଯାହାକୁ ନେଇ ଜିଲ୍ଲାରେ ଆଇନ ଶୃଙ୍ଖଳା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ସହ ଚାନ୍ଦିପୁର ସମେତ ସହରର ଏହିସବୁ ସମ୍ବେଦନଶୀଳ ଜାଗାରେ ପୋଲିସ୍ ପେଟ୍ରୋଲିଂ ସହ ଛକମାନଙ୍କର ପୋଲିସ ମୁତୟନ ପାଇଁ ଭିଏଚ୍ପି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏ ଯେଉଁ ଶୁକ୍ରବାର ଦିନ ଯେଉଁ ଘଟଣା ହୋଇଛି ଆମର ଚାନ୍ଦିପୁରରୁ କିଛି ଦମ୍ପତି ଆମର ହଳଦୀପଦା ତାଙ୍କ ଘର ସେମାନେ ଫେରୁଥିଲାବେଳେ ତାଙ୍କୁ ସଙ୍ଗବଦ୍ଧ ଭାବରେ କିଛି ଅଣସମ୍ପ୍ର ଅଣ ହିନ୍ଦୁ ସମ୍ପ୍ରଦାୟର ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି ଶୁଣାହେଉଛି ସେଥିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ ହେଉଛି ଦେଖି ଆଉ ଆମେମାନେ ସୁରକ୍ଷିତ ନାହୁଁ ଏହାକୁ ଆଖି ଆଗରେ ରଖିକି ଆମେ ଆଜି ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଗୋଟିଏ ମେମୋରାଣ୍ଡମ୍ରେ ଦେଇଛୁ ଯେ ସେହିସବୁ ସ୍ଥାନମାନଙ୍କରେ ସମ୍ବେଦନଶୀଳ ସ୍ଥାନମାନଙ୍କରେ କିଛି ପୋଲିସ ଛାଉଣି ଯେମିତି ଚାନ୍ଦିପୁର ଯାଉଛନ୍ତି ସବୁବେଳେ ସେଇଟା ଏବେ ଶୀତଦିନ ଆସିଲା ସାଧାରଣତଃ ଭିଡ଼ ରହିବ চাঁদিপুরটা তেমন যেহেতু ভিড় রহব সে জায়গার পুলিশ উপস্থিতি নিহতি দরকার নহলে আজকাল যেমি হলানি এই টাইপ্র জিনিস যদি হব তাহলে তো কোশি ফ্যামিলি সুরক্ষিত রহবনি কী তো নেই কেউ বাহরি তা ফ্যামিলি নিয়েকি বাহারে নি বা চন্দিপুর ভাগ গোটে সুন্দর জায়গা ক অন্য ছুটি বা অন্য দিনের আসা ডরবে বা পিকনিক করা ডরিবে